ଯେମିତି ଗୋଇଠା ମାରି ବିଷ୍ଣୁ ମାରନ୍ତି ସେ ଧନ୍ଦା ଆଜି କରିଛନ୍ତି ବାବୁସାନ। ବାବୁସାନଙ୍କୁ ମୁଁ ଅନୁରୋଧ କରୁଛି ଯେ ବାବୁ ତମେ ପଳେଇ ଆସ, ଆସିକି ତମ ସ୍ତ୍ରୀକି ଆଗ ଭୁଲ ମାଗ। ନାଇଁ ଭୁଲ କଲେ କାଲି ଆଜି ସକାଳେ ଦେଖୁଥିଲି ଯେ ମୁଁ ଆଉ ତା ସାଙ୍ଗରେ ସିରିଏଲ ଫିଲ୍ମ କରିବିନି, ଆଉ ଆଗକୁ ଯଦି ଦରକାର ପଡ଼ିଲେ ଇଏ କରିବିନି। ତମେ କ'ଣ ଜାଣିନଥିଲ ତମର ଗୋଟେ ଘରେ ବିବାହିତ ସ୍ତ୍ରୀ ଅଛି ବୋଲି? ତମେ କ'ଣ ଜାଣିନଥିଲ ତମର ଗୋଟେ ପୁଅ ଅଛି? ତମେ କ'ଣ ଜାଣିନଥିଲ ମୋର ବାପା ମା ବୁଢ଼ା ମାନେ ବୟସ୍କ ହୋଇଗଲେଣି ବୋଲି? ତମେ କ'ଣ ଜାଣିନଥିଲ ମୋ ବାପା ମାଆର ଏତେ ପ୍ରତିଷ୍ଠିତ ଜଣେ ମାନେ କଳାକାର ବୋଲି? ଯାହାକୁ କହନ୍ତି ଆମ ଟାଇମ୍ରେ ସେମାନେ ସବୁ ମାନେ ବେଷ୍ଟ ହିରୋ ହିରୋଇନ୍ ଥିଲେ, ଉତ୍ତମ ମହାନ୍ତିଙ୍କ ପରିଚିତା। ତେଣୁ ବାପା ମାଆଙ୍କର ଇଜ୍ଜତକୁ ବୁଡ଼େଇ ସାରିଲା ପରେ ଆଉ କ୍ଷମା ମାଗିଲେ କିଛି? ଯେମିତି ଗୋଇଠା ମାରି ବିଷ୍ଣୁ ମାରନ୍ତି ସେ ଧନ୍ଦା ଆଜି କରିଛନ୍ତି ବାବୁସାନ। ତେଣୁ ବାବୁ ସବୁଥିରେ ସବୁ ଆଜି ଯେଉଁ ନାଟକଟା ହେଲା ବର୍ତ୍ତମାନ ରାସ୍ତାରେ ବାଡ଼ାବାଡ଼ି, ଏବେ ବର୍ତ୍ତମାନ ବାହାରେ ରାସ୍ତାରେ ଯେଉଁ ବାଡ଼ାବାଡ଼ି ହେଲା ପରେ ଅଲ୍ ଓଡ଼ିଶା ବର୍ତ୍ତମାନ ଦେଖୁଛି ଏଇଟା କ'ଣ ଠିକ୍ ହେଲା? ଏଇଟା କ'ଣ ପ୍ରତିଷ୍ଠିତ ଫ୍ୟାମିଲିର ଆଜି ତାକୁ ବଦନାମ? ତମେ ନିଜେ ନିଜେ ପୁଅ ଝିଅ ମିଶିକି ଦୁଇଟା ଏକ ପ୍ରତିଷ୍ଠିତ ଫ୍ୟାମିଲି, ସେ ସଙ୍ଗୀତକାର ଇଏ କଳାକାର ଫ୍ୟାମିଲି, ଦୁଇଜଣ ଯାକ ଯାହା କଲ କ'ଣ ଭଲ କଲ? ବାପା ମାଆକୁ ଆଜି ଡିପ୍ରେସ୍ କରି ଆଜି ଯେତେବେଳେ ଅପରାଜିତା ମ୍ୟାଡ଼ାମ୍ ବାଇଟ୍ ଦେଉଛନ୍ତି, ଆଜି ଯେତେବେଳେ ପ୍ରେସ୍ କରୁଛନ୍ତି, ତାଙ୍କ ଆଖିରୁ ଯେଉଁ ଲୁହଟା ବାହାରି ଯାଉଛି ସେଇଟା କେତେ ଦୁଃଖର ଲୁହ। ଗୋଟେ ପିଲା ଜନ୍ମ କରିଥିଲେ ଆଶା କରିଥିଲେ ତୁମ ପାଖରେ ତ ଭରପୁର କଳା ଅଛି, ତୁମେ ଭଲ ଗୀତ ବୋଲ, ତୁମେ ଭଲ ମାନେ ଇଏ କର, ଘରେ ସ୍ତ୍ରୀ ଥାଉ ଥାଉ ପୁଣି ଆଉ ଗୋଟେ ଝିଅ ସହିତ ମିଶି ଆଜି ଯେଉଁ କାମଟା କଲେ କ'ଣ ଭଲ କଲ? ଆଜି କ୍ଷମା ମାଗିଲେ କ'ଣ ହେବ? ଅଲରେଡ଼ି ତ ବର୍ବାଦ କରିଦେଲ, ଗୋଇଠା ମାରି ବିଷ୍ଣୁ ଯେମିତି କହିଲି, ଅଲରେଡ଼ି ତ ମାନ ସମ୍ମାନ ସବୁ ବାପା ମାଆମାନଙ୍କର ନେଇଗଲ, ଆଉ ଲାଷ୍ଟକୁ ଆଜି ଯେତେବେଳେ ଭୁଲ ମାଗୁଛ ସେ ଭୁଲର ମାନେ କ'ଣ? ତେଣୁ କଥା ହେଉଛି ସେ ସାମ୍ନାକୁ ଆସୁନାହାନ୍ତି, ବାହାରେ ଯାଇକି ନାହିଁ। ତାପରେ ଆଜି କହିଲା ଭଳିଆ ଦୁଇଜଣ ଯାକ କୁଆଡ଼େ ପଳେଇ ସାରିଲେଣି ମାଡ୍ରାସ, ସେଠି ଥାଇକି ତମେ ଦୁଇ ଜଣ ଯାକ ସେ ଇନଷ୍ଟାଗ୍ରାମରେ ଛାଡ଼ୁଛି, ତମେ ଇଏରେ ଛାଡ଼ୁଛ, ତେଣୁ ସୋସିଆଲ ମିଡ଼ିଆ। ତେଣୁ ବାବୁସାନଙ୍କୁ ମୁଁ ଅନୁରୋଧ କରୁଛି ଯେ ବାବୁ ତମେ ପଳେଇ ଆସ, ଆସିକି ତମ ସ୍ତ୍ରୀକି ଆଗ ଭୁଲ ମାଗ। ସୋସିଆଲ ମିଡ଼ିଆରେ ଭୁଲ ମାଗିଲେ ଆମେମାନେ ଆଜି ତମ ନାଁରେ ବହୁତ କଥା, କିଏ ଭଲ କହୁଛି କିଏ ମନ୍ଦ କହୁଛି ଆମେ କମେଣ୍ଟସରେ ଦେଖୁଛୁ, ଆମେ ବି କହିଲେ ଆମକୁ କେତେ ଲୋକ କମେଣ୍ଟସ୍ କରୁଛନ୍ତି କିଏ ଭଲ କହୁଛି ମନ୍ଦ କହୁଛି, ଆମର ପର କଥାରେ ଶୁଣିବା ଆମର କିଛି ଆବଶ୍ୟକତା ନାହିଁ। ତେଣୁ ତମେ ଶୀଘ୍ର ଆସି ସ୍ତ୍ରୀକି ଭୁଲ ମାଗି ଆପଣେଇ ନେବା କଥା, ବାପା ମାଆ ପାଖରେ ରହି ସ୍ତ୍ରୀକୁ ଆଉ ପିଲାକୁ ଦେଖ, ଗୋଟେ ଭଲ ବାପ ହୁଅ, ଗୋଟେ ଭଲ ସ୍ୱାମୀ ହୁଅ, ଗୋଟେ ଭଲ ପୁଅ ହୁଅ, ଆଉ ଥରେ ଚେଞ୍ଜ ହୋଇଯାଅ, ପୂର୍ବ ଭଳିଆ ଗୋଟେ ଭଲ ସୁନ୍ଦର ପରିବାର ଗଠନ କର। ତମଠୁ ତମେ ଜଣେ ଆଇକନ୍, ତମେ ଜଣେ ଆଇକନ୍, ୟୁଥ୍ ଆଇକନ୍, ୟୁଥ୍ମାନଙ୍କ ପାଇଁ ତମେ ଗୋଟେ ଆଇକନ୍, କିନ୍ତୁ ଦେଖିଲା ବେଳକୁ ତମେ ଯେଉଁ କାମଟା କଲ ଏଠୁ ତମଠୁ ଶିଖିବାର କ'ଣ ଅଛି? ଆଜିକାଲି ଯୁବପିଢ଼ି କ'ଣ ଶିଖିବେ? ନାଇଁ ତୃପ୍ତି, ହଁ ତୃପ୍ତି ଯେଉଁ କରିଛନ୍ତି ଆଉ ଯେଉଁ ବାଡ଼ିଛନ୍ତି, ବହୁତ ଜଣ କହୁଛନ୍ତି ଭଲ କରୁଛନ୍ତି, ବହୁତ ଜଣ କହୁଛନ୍ତି ଭଲ କରିନାହାନ୍ତି। ଲ ଲାଇନ୍ରେ ଗଲା ବେଳକୁ ମୁଁ ବି ଜଣେ ଆଡ଼ଭୋକେଟ୍, ଆଡ଼ଭୋକେଟ୍ ଲାଇନ୍ରେ ଗଲା ବେଳକୁ ଆମେ କହିବୁ ଭଲ କରିନାହାନ୍ତି, କିନ୍ତୁ ପବ୍ଲିକ୍ ହେଲେ ପବ୍ଲିକ୍ ହିସାବରେ ଆମେ କହିବୁ ଭଲ କରିଛନ୍ତି। ଦୁଇଟା ପ୍ରକାର ଆମେ କହିପାରିବୁ, କାରଣ ସେ ଗୋଟେ ଝିଅ, କେତେ କେହି ସିନ୍ଦୁରଟାକୁ ଅଧା କରିବାକୁ ଭଲ ପାଆନ୍ତିନି, ସେ ନିଜେ କହୁଛନ୍ତି ମୁଁ ଚାରିଥର ତାଙ୍କୁ ଧରିଛି, ଚାରିଥର ତାକୁ ବୁଝେଇଛି, ତୁ ଏଠୁ ଓହରିଯା ବୋଲି ମୁଁ କହିଛି ବୋଲି ପ୍ରକୃତିକୁ ସେ କହୁଛନ୍ତି। ତାପରେ ସେ ଥାନାକୁ ଯାଇନାହାନ୍ତି, କାଲି ଥାନାକୁ ଗଲେ, କିନ୍ତୁ ଆଗରୁ ତ ଥାନାକୁ ଯାଇପାରିଥାନ୍ତେ, କାହିଁକି ଥାନାକୁ ଗଲେନି? କାହିଁକିନା ଗୋଟେ ପ୍ରତିଷ୍ଠିତ ଫ୍ୟାମିଲି, ସ୍ୱାମୀକି ବଦନାମ କରିବିନି, ଶାଶୁକୁ ବଦନାମ କରିବିନି, ଶ୍ୱଶୁର ଉପରେ ବହୁତ ଝିଅ ଅଛନ୍ତି ଘରେ ସହିଯାଆନ୍ତି, ମାଡ଼ ଖାଉଥିବେ, ଗାଳି ଖାଉଥିବେ, ଘରେ ସହିଯାଆନ୍ତି, ଯାଆନ୍ତିନି ଥାନାକୁ। ତେଣୁ ଇଏ ସେଭଳି ବୋଧେ ସହିଯାଇଥିଲେ, ଲିଗାଲ ଷ୍ଟେପ୍ ନେଇନଥିଲେ, ଅତି ଯେତେବେଳେ ହେଲା ସେ ବାଧ୍ୟ ହୋଇକି ଯେତେବେଳେ ସାମ୍ସେ କ'ଣ ବାଡ଼େଇବା ଉଦ୍ଦେଶ୍ୟରେ ଯାଇଥିଲେ, ସେ ତାଙ୍କ ସ୍ୱାମୀକୁ ଅଟକାଇବା ଉଦ୍ଦେଶ୍ୟରେ ଯାଇଥିଲେ, ସେତେବେଳେ ଇଏ ଇଣ୍ଟରଫିୟର କରିଛି, ସେତେବେଳେ ତାକୁ ବାଡ଼େଇଛନ୍ତି। ସେ ବାଡ଼େଇବା ଉଦ୍ଦେଶ୍ୟରେ ଆକ୍ଚୁଆଲ ଯାଇନଥିଲେ, ସେ ତାଙ୍କ ସ୍ୱାମୀକି ତମେ କାହିଁ ଘରକୁ ଆସୁନ, ଯେତେବେଳେ ଦେଖିଦେଇଛନ୍ତି ଖବର ପାଇଛନ୍ତି ଏଇ ଜାଗାରେ ସେ ଅଛନ୍ତି, ଯିଏ ହେଲେ ବି ସେ ଯାଇଥାନ୍ତା ତା ସ୍ୱାମୀକି ଖୋଜିକିନା, ଯେତେବେଳେ ଦେଖିଛନ୍ତି ସେତେବେଳେ ସେ ବାଡ଼େଇଛନ୍ତି। ତେଣୁ ବାଡ଼େଇବାଟା ଭୁଲ କି ଠିକ୍, ତାଙ୍କଠି କ'ଣ ବିତିଛି, ତାଙ୍କ ପାଖରେ ଗୋଟେ ଛୋଟ ଛୁଆ ଅଛି, ସେ କେତେ ବିନା ସ୍ୱାମୀରେ କ'ଣ ଟର୍ଚର୍ ହେଉଛନ୍ତି ସେ ଜାଣିଛନ୍ତି, ସେଥିପାଇଁ ସେ ତାଙ୍କ ହାତ ଉଠିଗଲା। ଆଉ ଲିଗାଲି କହିଲେ ଆଜିକାଲି ଯଦି ସ୍ୱାମୀ ନାଁରେ ସେ ଗୋଟେ କେସ୍ ଦେଇଥାନ୍ତେ, 498A ଗୋଟେ କେସ୍ଟେ ହୋଇଥାନ୍ତା, ସେ 41 ଥାନାରୁ ଆସିଥାନ୍ତେ, ପୁଣି ତାରି ସାଙ୍ଗେ ମିଶିଥାନ୍ତେ। ତେଣୁ ଥାନାରେ ଆଜିକାଲି ଆଉ ମିଳୁନି, କୋର୍ଟରେ ମିଳୁନି, ଆଜିକାଲି ଫ୍ୟାମିଲି କୋର୍ଟ ଯାଆନ୍ତୁ ଫୁଲ୍ ଲୋକ, ଫୁଲ୍ ମହିଳା ଛୁଆ ଧରିକି ବୁଲୁଛନ୍ତି, ଥାନା ମହିଳା କମିଶନ ଆପଣ ଯାଆନ୍ତୁ ଫୁଲ୍ ମହିଳା, କେଉଁ ମହିଳାଟା ନ୍ୟାୟ ପାଉଛି ମୋତେ କହିଲେ? ତେଣୁ ସେମାନେ ଥାନାକୁ ଯିବା ପାଇଁ ସେ ଭାବିଲେ ମୁଁ ଥାନାକୁ କାହିଁକି ଯିବି, 41 ତ ସେ ପଳେଇବ, ମୁଁ ସାମ୍ନାରେ ଦେଖିଲେ ତାକୁ ଦେଖିଲେ ଯେହେତୁ ସେ ରାଗରେ ଆଗ୍ରେସିଭରେ ତାକୁ ବାଡ଼େଇ ପକାଇଛନ୍ତି। କାହିଁକି ଦେଇନାହାନ୍ତି ଜାଣିନାହାନ୍ତି? ଆପଣ ନିଜେ ଜାଣିନାହାନ୍ତି ସେ ନିଜେ ଭୁଲ କରୁଛନ୍ତି ନା, ତେଣୁ ଯିଏ ଭୁଲ କରେ ସେ ସବୁବେଳେ ଲଇଁକି ରହେ,
जे ठीक करे से सब मुहटा टेक चले जेहेतु से जानते मुझ भूल रास्तार धरा पड़गली बर्तमान स्वामी स्त्री सामने से बाध्य कि सरेन्डर कर शशुर से खराब लगी आज धरा पड़गली सामने कहते बंधु आज माँ कौन जो कहे बापा कहते छुआ दिन बंधु से कौन फिल्म करें बंधु केवे क्या कौन तली तला करते बंधु कह तो परिवार सांगे रह तू भलरे रह निशा खा ना अमक खा ना गोटे बर्बाद होगा जीवा रास्तु जे छड़े आने से बंधु बंधु कौन सांगे धरी बुल स्त्री पाक जानी कह बर्ष बर्ष धरी से बाहर रहा कौन बंधुर कर्तव्य बंधु एमती कै बंधु जीए से ठीक बंधु जीए से सांगटा को ठीक बाट को आने लोकटा बंधु से पचारे बसिकी आम को बुझाऊ कहीं आसूना मोर छोट पाटा अच्छे हईराण हो लोक मैंने कहते आम तो देखने से टाइम इंग्लीश झाड़ी से ये तापरे जितना झाड़िले झगड़ा कले से ये तापरे उठी बाड़े माग स्वामी की भिड़ी आने अटैक करते प्रकृति पर ना से प्रकृत बंधु नुह आ द्वितीय कथा मु प्रकृति की भी कल कही तमें तो बहुत सीरीयल कर बहुत फिल्म करलीउड जलीउड बलीउड बलीउड कर तुम्हें भी यंग अच तुम आउ गोटे जगह बाही पार कि प्रकृति मिश्रा यही कामटा भी ठीक है आम तो देखने जदि तक स्त्री आलिगेसन आम कह गले से तार गोटे पर तुम तरह सके मिसनी परिवार के खुशी से रही से कर तुम तो आउ गए जगह बाही जाओ जदि बंधु रूप से भल पाच जदि तुम जो झगड़ा होम जो कंट्रोवर्सी हो तुम तो ओहरी जावा भल दुई पर मिसीजी कथा आहार जो जो थे भल होता करवा दरकार जदि बाबूसान पर तुम गलापर घर टा नष्ट बोली समस्ते भावुंट पर भावुंत आलिगेसन थाना जाके गला तेणु बेटर आलोसखी आप रखे निज इज्जत को निज बचे खसी आसा कथ से सहित रखिक जदि बंधु ठीक बंधु तुम तेल ओहरी जाओ ओहरी जाओ ताक भल रहा दि बाबूसान पर खस खुश रहा दि नहीं शुणु बर्तमान पीढ़ी जहाँ है इंटरनेट जुग बर्तमान आम फॉरेन कल्चर को आम आपणले से भल आम भाया शाढ़ी पिंधुं आम भाया से खाइले आम भाया एक मानने एक पति मानने जहाँ कहते गोटे स्वामी रखुं कल्चरटा जहाँ थी जो प्रकार पिंधुले खाऊ जो प्रकार जहाँ पाखे चाहूला से रही पड़ा से बर्तन आम कल्चर को आपणले आम बर्तमान ट्राडिशन कल्चर को आम आपणले तेणु आम जो बर्बाद होगा आम सब जाऊे बर्तन प्रत्येक दिन देखो टीवी किए क्या साइ पलैला किए क्या सागर पलैला किए क्या सा क्या मरी जाऊँ सुइसाइड कर दूसरे तेणु यहाँ सब इंटरनेट जुग जो फेसबुक व्हाट्सअप जो हो किए क्या सागर बंधुता स्थापन करके फेसबुक रिलेसनशिपटा भी बढ़ी जाऊँ तेणु ये सब जिनस इंटरनेट हिं आम बहुत खराब अच्छे बापा माँ पचारे नहीं कहते गोटे पुह बाहर जाऊँगी आम पुह बाहर कहीकिगला आम यही जाऊँ देखा सी जा पुरी में हजार आम के जाना जे पुहटा जा कौटी गला पाने भी बापा माँ को ठकुं बर्तमान टेन्थ बोर्ड पास कर भल कलेज पाठ पढ़ा को चाहते कि तेज आज ही आसतु पीएससी गुरुकुल जो मेधावी छात्र छात्री मान प्लस टू पाठ पढ़ा सह कैरियर कोचिंग ओ हॉस्टल रो सुविधा मिलुची मासकु मात्र 5,999 टंका रे पीएससी गुरुकुल गोठपटना भुवनेश्वर स्कॉलर्स गुरुकुल।